ହାଇ ପ୍ରିନ୍ସ, ଆପଣମାନେ ସମସ୍ତେ ନିସ୍ତବରେ ପୁରୁଣା କଏନ୍ ହଉ କିମ୍ବା ଓଲ୍ଡ ନୋଟ ବିଷୟରେ ଜାଣିଥିବେ। ବର୍ତ୍ତମାନ ସମୟରେ ଓଲ୍ଡ କଏନ୍ ଗୁଡ଼ିକ ବିକ୍ରି ହେଉନି, କିନ୍ତୁ ଆଜିର ଏହି ନମ୍ବରରେ ଆପଣମାନେ ପ୍ରାଇସ୍ ଗୁଡ଼ିକ ରହିଛି ତା ଡିଟେଲ୍ସ ମୁଁ ଫ୍ଲିପକାର୍ଟ ମାଧ୍ୟମରେ ଏହା ବିକ୍ରି ହେଉଥିବା ତା'ର ସବୁ ରୁଲ୍ ଗୁଡ଼ିକ ତା ପ୍ରୋସେସ୍ ସହିତ ପ୍ରାଇସ୍ କେତେ ରହିଛି ଦେଖାଇ ଦେଉଛି। ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି ତା'ର ଫ୍ଲିପକାର୍ଟରେ ଓଲ୍ଡ କଏନ୍ ଆପଣ ଗ୍ରାହକମାନେ ଯଦି ଆପଣଙ୍କ ପାଖରେ ଏବେ କିଛି ସବୁ ଓଲ୍ଡ କଏନ୍ ଅଛି ତ ପ୍ରାଇସ୍କୁ ଜାଣି ରୁହନ୍ତୁ କେତେ ଲେଖା ରହିଛି। ଦେଖନ୍ତୁ ଏଇଭଳି ଯଦି ଆପଣଙ୍କ ପାଖରେ ପ୍ରାଇସ୍ ଅଛି, ଆପଣମାନେ ଏଇ କଏନ୍କୁ ଫାଷ୍ଟ ଆପଣ ଦେଖିପାରୁଥିବେ ଏ କଏନ୍କୁ 719 ଟଙ୍କାରେ ସେଲିଂ କରିପାରିବେ, 1876 ମସିହା ହୋଇଥିବା ଦରକାର। ଦେନ୍ ଏଇଭଳି ଯଦି କଏନ୍ ଆପଣଙ୍କ ପାଖରେ ଥାଏ ତାହେଲେ ଆପଣମାନେ ଏହାକୁ 534 ଟଙ୍କାରେ ସେଲିଂ କରିପାରିବେ। ଦେନ୍ ନେକ୍ସଟ ଆସୁଛି ଆପଣଙ୍କ ପାଇଁ, ଏଇଭଳି ଯଦି କିଛି ଆପଣଙ୍କ ପାଖରେ କଏନ୍ ରହୁଛି ତ 25 ପଇସା ହେଉ 20 ପଇସା ହେଉ, ତାହେଲେ ଆପଣମାନେ ପଏସ୍ ଗୁଡ଼ିକୁ 287 ଟଙ୍କାରେ ବିକ୍ରି କରିପାରିବେ। ଦେନ୍ ଇଏ ବି ସେଇ ସିଲଭର୍ର କିଛି କିଛି ମୁଦ୍ରା ଏଠି ଆପଣଙ୍କ ପାଖରେ ରହିଛି ଡିଫରେଣ୍ଟର କଏନ୍ ସବୁ, ତ 255 ଟଙ୍କାରେ ଏହାକୁ ସେଲିଂ କରିପାରିବେ। ଦେନ୍ ନେକ୍ସଟ ଆସୁଛି ଆପଣଙ୍କ ପାଇଁ, ଏଇଠି ଦେଖନ୍ତୁ 25 ପଇସା କିଛି ସବୁ କଏନ୍ ସବୁ ରହିଛି, ସେ କଏନ୍ ଗୁଡ଼ିକ ଆପଣମାନେ 229 ଟଙ୍କାରେ ସେଲିଂ କରିପାରିବେ। ଦେନ୍ ଇନ୍ଦିରା ଗାନ୍ଧୀରେ ଦେଖନ୍ତୁ ଏଠି ଆପଣମାନେ ଏହାକୁ 279 ଟଙ୍କାରେ ସେଲିଂ କରିପାରିବେ। ଦେନ୍ ନେକ୍ସଟ ଆସୁଛି ଆଉ ଗୋଟିଏ କଏନ୍, ଦେଖନ୍ତୁ ଇନ୍ଦିରା ଗାନ୍ଧୀ ପରି ଦେଖାଯାଉଥିବା ଆଉ ଗୋଟିଏ କଏନ୍, ଏହି କଏନ୍କୁ ଆପଣମାନେ 187 ଟଙ୍କାରେ ସେଲିଂ କରିପାରିବେ। ଦେନ୍ ଏହି କଏନ୍କୁ ଆପଣମାନେ 1403 ଟଙ୍କାରେ ସେଲିଂ କରିପାରିବେ। ନେକ୍ସଟ ଆସୁଛି ଆପଣଙ୍କ ପାଇଁ, ଯଦି ଏଇଭଳି କିଛି କଏନ୍ ଆପଣଙ୍କ ପାଖରେ ଥାଏ ତାହେଲେ ଏହାକୁ ଆପଣମାନେ 321 ଟଙ୍କା ସେଲିଂ କରିପାରିବେ। ଦେନ୍ ଏଇଭଳି ଯଦି କିଛି କଏନ୍ ଥାଏ ତାହେଲେ ଏ କଏନ୍ ଗୁଡ଼ିକୁ ଆପଣମାନେ 855 ଟଙ୍କାରେ ବିକ୍ରି କରିପାରିବେ। ନେକ୍ସଟ ଆସୁଛି ଆପଣଙ୍କ ପାଇଁ, ଏଇଭଳି ଯଦି କିଛି କଏନ୍ ଆପଣଙ୍କ ପାଖରେ ଥାଏ ତାହେଲେ ଏ କଏନ୍ ଗୁଡ଼ିକ ଆପଣମାନେ 659 ଟଙ୍କା ସେଲିଂ କରିପାରିବେ। ଦେନ୍ ଏଇଭଳି କିଛି ଯଦି କଏନ୍ ଥାଏ ତାହେଲେ 859 ଟଙ୍କାରେ ସେଲିଂ କରିପାରିବେ। ଦେନ୍ ଏଇଭଳି ଯଦି ଆପଣଙ୍କ ପାଖରେ କିଛି କଏନ୍ ଅଛି, ଦେଖନ୍ତୁ ପୁରା ଡିଟୁ 25 ପଇସା 20 ପଇସା 5 ପଇସା 10 ପଇସା 2 ପଇସା, ତାହେଲେ 204 ଟଙ୍କାର ବିକ୍ରି କରିପାରିବେ। ଦେନ୍ ଏଠି ଆପଣମାନେ ଦେଖିପାରୁଥିବେ ରାମ ସୀତା ଲକ୍ଷ୍ମଣ ହନୁମାନ ଅଛି, ତ ଏଇଭଳି କିଛି କଏନ୍ ଥିଲେ 289 ଟଙ୍କାରେ ସେଲିଂ କରିପାରିବେ। ତାପରେ ଦେଖନ୍ତୁ ଏଠି କିଛି ସ୍ପନ୍ସରସିପ୍ ପ୍ରଡ଼କ୍ଟ ରହିଛି, ଏଇଭଳି ଯଦି ଆପଣଙ୍କ ପାଖରେ କିଛି କଏନ୍ ଅଛି ତାହେଲେ ଏହାକୁ 809 ଟଙ୍କାରେ ବିକ୍ରି କରିପାରିବେ। ଏଠି ଦେଖନ୍ତୁ ମସିହା ଲେଖାହେଇଛି 1831 ନେଇକି 1835 ମସିହା ହେଇଥିବା ଦରକାର। ମହାତ୍ମା ଗାନ୍ଧୀର କିଛି 100 ବର୍ଷର କିଛି ଓଲ୍ଡ କଏନ୍ ରହିଛି, 1349 ଟଙ୍କାରେ ସେଲିଂ କରିପାରିବେ। ଦେନ୍ ଆପଣଙ୍କ ପାଖରେ ଆଉ କିଛି ଏଇଭଳି କିଛି କଏନ୍ ସବୁ ଥିଲେ, ଏଇ କଏନ୍ ଗୁଡ଼ିକ ଥିଲେ 1921 ମସିହାରେ ତ 515 ଟଙ୍କା ସେଲିଂ କରିପାରିବେ। ଦେନ୍ ଏଇଭଳି ଯଦି କିଛି କଏନ୍ ଥାଏ 1835 ମସିହାରେ 737 ଟଙ୍କା ସେଲିଂ କରିପାରିବେ। ଦେନ୍ ଯଦି ଏଇଭଳି କିଛି କଏନ୍ ଆପଣଙ୍କ ପାଖରେ ଅଛି ତାହେଲେ ଏ କଏନ୍ ଗୁଡ଼ିକ ଆପଣମାନେ 2728 ଟଙ୍କାରେ ସେଲିଂ କରିପାରିବେ। ଦେନ୍ ଏଇଭଳି ଯଦି କିଛି ଆପଣଙ୍କ ପାଖରେ କଏନ୍ ଥାଏ, ଦେଖନ୍ତୁ କପରର, ତାହେଲେ କଏନ୍ ଗୁଡ଼ିକ ଦେଖନ୍ତୁ ଏ କଏନ୍ଟି କପରରେ ହିଁ ତିଆରି କରାଯାଇଛି, ତେଣୁକରି ଏହାର 211 ଟଙ୍କା ସେଲିଂ କରାଯାଉଛି। ଏଠି ଦେଖନ୍ତୁ ସେଇ ରାମ ଲକ୍ଷ୍ମଣ ସୀତା ହନୁମାନ ଅଛି, ତାହାର ଦେଖନ୍ତୁ ପ୍ରାଇସ୍ ଦେଖନ୍ତୁ 329 ଟଙ୍କା ସେଲିଂ କରାଯାଉଛି। ଦେନ୍ ଆଉ ଗୋଟିଏ ଆପଣମାନଙ୍କୁ କଏନ୍ ଦେଖାଉଛି, ଏ କଏନ୍ଟି ଦେଖନ୍ତୁ 600 ଟଙ୍କାରେ, ଇଏ ବି ସେ 1 ଟଙ୍କିଆ କଏନ୍, ତା ଡିଫରେଣ୍ଟ ସାଇଡ଼୍ ଦେଖନ୍ତୁ କେମିତି ଦେଖାହେଉଛି, ଏଠି ବି ଦେଖନ୍ତୁ କଲର୍ ଦେଖନ୍ତୁ, ଇଏ ହେଲା 559 ଟଙ୍କାରେ, ଏ ଦୁଇଟା ପର୍ଯ୍ୟନ୍ତ କଏନ୍ ଏକା। ଦେନ୍ ଆପଣମାନଙ୍କୁ ଆଉ କିଛି ପୁରୁଣା କଏନ୍ ଦେଖାଉଛି, ଯାହାକି ସେ 25 ପଇସା 10 ପଇସା 2 ଟଙ୍କିଆ କଏନ୍, ଏହାକୁ ଆପଣମାନେ 176 ବିକ୍ରି କରିପାରିବେ। ଏଠି ଦେଖନ୍ତୁ ଆପଣମାନଙ୍କୁ
କୋଡ଼ିଏ ପଚିଶ ଯାଇକି ସବୁଆଡ଼େ ହିନ୍ଦୀରେ ହିଁ ଲେଖାଯାଇଛି, ବହୁତ ପୁରୁଣା। ତାହେଲେ ଏହାକୁ 350 ଟଙ୍କା ସେଲିଂ କରିପାରିବେ। ଦେନ୍ ନେକ୍ସଟ ଆସିଛି ଆପଣଙ୍କ ପାଇଁ, ଯଦି ଏଇଭଳି କିଛି କଏନ୍ ଆପଣଙ୍କ ପାଖରେ ଅଛି ତାହେଲେ କଏନ୍ ଗୁଡ଼ିକୁ ଆପଣମାନେ 819 ଟଙ୍କା ସେଲିଂ କରିପାରିବେ। ଆଉ ଏଇଭଳି ଯଦି କଏନ୍ ଆପଣଙ୍କର ଥାଏ ତାହେଲେ ଆପଣମାନେ 534 ଟଙ୍କା ସେଲିଂ କରିପାରିବେ। ଦେନ୍ ଆପଣଙ୍କ ପାଖରେ ଯଦି ଏଇଭଳି କିଛି କଏନ୍ର ଅଛି, ଦେଖନ୍ତୁ 25 ପଇସା କଏନ୍, ତାହେଲେ 148 ଟଙ୍କାରେ ସେଲିଂ କରିପାରିବେ। ଆଣ୍ଡ ଏଇଭଳି କିଛି 1 ଟଙ୍କା ନେଇ 20 ପଇସା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସିଲଭର୍ କଲର୍ର ଆସୁଛି, 280 ଟଙ୍କାରେ ସେଲିଂ କରିପାରିବେ। ଆଉ ଗୋଟେ ଦେଖନ୍ତୁ ରହିଛି ଏଠି ଆପଣମାନଙ୍କୁ, ସେଇ ଆପଣଙ୍କ ରାମ ସୀତା ଲକ୍ଷ୍ମଣ ହନୁମାନ ରହିଛି, ତାହେଲେ ଏହାକୁ ଆପଣମାନେ 959 ଟଙ୍କା ସେଲିଂ କରିପାରିବେ। ଦେନ୍ ନେକ୍ସଟ ଆସିଅଛି 20 ପଇସା ଯାହାକି ପଦ୍ମ ଫୁଲରେ ରହିଛି, ଏଇଟା ଆପଣମାନେ ସନ୍ତକୋଲ ଆପଣମାନେ ଲେଟରସନ ରହିଛି କଏନ୍ଟି, ତ ଏହାକୁ ଆପଣମାନେ 203 ଟଙ୍କା ସେଲିଂ କରିପାରିବେ। ନେକ୍ସଟ ଆସିଯାଉଛି ସିକା, ଦେଖନ୍ତୁ ଯଦି ଏଇଭଳି କିଛି ସିକା ଆପଣଙ୍କ ପାଖରେ ଅଛି 403 ଟଙ୍କା ସେଲିଂ କରିବେ। ଆଣ୍ଡ ଏପଟେ ଦେଖନ୍ତୁ 669 ଟଙ୍କା ସେଲିଂ କରିପାରିବେ। ଦେନ୍ ଏଠି ଆପଣମାନେ ଦେଖନ୍ତୁ ରିପବ୍ଲିକ୍ ଇଣ୍ଡିଆ କଏନ୍ସ ହିସାବରେ ଇଏ ଗୋଟେ ପ୍ୟାକ୍ ହେଇକି ରହୁଛି, ତ ପ୍ୟାକ୍ ଗୁଡ଼ିକ ଯାହାକୁ ଯିଏ ସରପ୍ରାଇଜ୍ ଦେବା ପାଇଁ ଚାହୁଁଛି ତାହେଲେ ଏଇଟାକୁ ନେଇକି ସରପ୍ରାଇଜ୍ ଦେଇପାରିବେ। 470 ଟଙ୍କା ପ୍ରାଇସ୍ ରହୁଛି। ଏଠି ଯଦି କହିବା ସିଂହ ଉପରେ ନେଇକି ଆପଣମାନେ ଦେଖିପାରିଥିବେ 1987 ମସିହାରେ 713 ଟଙ୍କା ରହୁଛି। ଏଇଭଳି ଯଦି କହେ ନା ଆପଣଙ୍କ ପାଖରେ ଥାଏ ତାହେଲେ 1931 ମସିହାରେ 809 ଟଙ୍କାରେ ସେଲିଂ କରିପାରିବେ। ଦେନ୍ ଏଠି ଆପଣମାନଙ୍କ ଆଉ ଗୋଟିଏ ହିଁ ମାଇ ଲାଇଫ୍ ଇଜ୍ ମାଇ ମେସେଜ୍, ତାହେଲେ ଏହି କଏନ୍ ଗୁଡ଼ିକକୁ ଆପଣମାନେ 1349 ଟଙ୍କା ବିକ୍ରି କରିବେ। ଦେନ୍ ଆପଣ ପାଇଁ ଆସିଛି ଆଉ ଗୋଟିଏ କଏନ୍, ଦେଖନ୍ତୁ ବିଶ୍ରାର, ତ ଏହାକୁ ଆପଣମାନେ 1098 ଟଙ୍କାରେ ସେଲିଂ କରିପାରିବେ। ଦେନ୍ ଇଏ ଏକ ସିକା ଆସୁଛି, ଏହାକୁ ଆପଣମାନେ 385 ଟଙ୍କା ସେଲିଂ କରିପାରିବେ। ଦେନ୍ ଆଉ ଏକ କଏନ୍ ଆସିଛି, ଦେଖନ୍ତୁ ଏ କଏନ୍ଟି କିଭଳି ଦେଖାଯାଉଛି, ଏହାର ପ୍ରାଇସ୍ ମାତ୍ର 1924 ଟଙ୍କାରେ ସେଲିଂ କରିପାରିବେ। ନେକ୍ସଟ ଏପଟେ ଦେଖନ୍ତୁ କେନ୍ ସନ୍ ଆସୁଛି, 2700 ଟଙ୍କାରେ ସେଲିଂ କରାଯାଉଛି। ଏପଟେ ଆସୁଛି ଆପଣଙ୍କର ଏରର 798ର, ଦେନ୍ ଏପଟେ ଆସୁଛି 719 ଟଙ୍କାର। ଯଦି ଏଇଭଳି କିଛି ନେକ୍ସଟ କଏନ୍ ଆପଣଙ୍କ ପାଖରେ ଥାଏ ଏହାକୁ 450 ଟଙ୍କା ସେଲିଂ କରିପାରିବେ। ପ୍ୟାକିଂ ହିଁ ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଏନ୍ ଥାଏ ତାହେଲେ ଏହାକୁ ଆପଣମାନେ 10000 ଟଙ୍କା ସେଲିଂ କରିପାରିବେ। ଜାତୀୟ ପତାକା ଭଳି ଦେଖାଯାଉଥିବା କିଛି ଆପଣମାନେ ଜୟ ହିନ୍ଦୀ ଯାହାକୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଛନ୍ତି ତାହେଲେ ଏହାକୁ ଆପଣମାନେ 849 ଟଙ୍କାରେ ସେଲିଂ କରିପାରିବେ। ଏପଟେ ଏ କଏନ୍କୁ ଦେଖିପାରିଥିବେ ବାରମ୍ବାର ସେଇ କଏନ୍ ଆସିଛି, କିନ୍ତୁ ମ୍ୟାଚିଂ ଅଲଗା ଅଲଗା, ନାଁ ଅଲଗା ଅଲଗା, 532 ଟଙ୍କା ସେଲିଂ କରିପାରିବେ। ଆଉ ଗୋଟେ ଦେଖନ୍ତୁ ଏଠି ରିପବ୍ଲିକ୍ରେ ଆପଣମାନେ ଇଣ୍ଡିଆ କଏନ୍ ବିଶ୍ରାର ଯେକୌଣସି ରିପବ୍ଲିକ୍ ରହିଛି 986 ଟଙ୍କାରେ ସେଲିଂ କରିପାରିବେ।